ବାଟ ଦେଖାଇ ନାହାନ୍ତି, ଆଉ କେତେ ଜଣ ସାଙ୍ଗ ହାତ ଧରିକି ନେଇକି ଗୋବର ପାଖରେ ଛାଡ଼ିଦିଅନ୍ତି। ଦୁନିଆ ଦେଖି ବୁଝିବା ଆଗରୁ ଅନ୍ଧକାର ହୋଇଗଲା ଜୀବନ। ଜନ୍ମରୁ ସବୁ ଦେଖିପାରୁଥିବା ଦିନ ମଜୁରିଆ ପରିବାରର ଏକମାତ୍ର ଝିଅ 15 ବର୍ଷ ବେଳକୁ ସମ୍ପୂର୍ଣ୍ଣ ଭାବେ ହରାଇଲା ଦୃଷ୍ଟିଶକ୍ତି। ଝିଅର ଏହି ଅବସ୍ଥା ଦେଖି ପରିବାର ସଦସ୍ୟଙ୍କ ଆଖିରୁ ଶୁଖୁନି ଲୁହ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବାଉଁଶିଆ ଗ୍ରାମରେ। ଗ୍ରାମର ନାରାୟଣ ପାଟଣା ସାହିରେ ରହୁଥିବା ରାଜେଶ୍ୱରୀ ଦାସଙ୍କ ଏକମାତ୍ର ସନ୍ତାନ ସୁରଭି ରାଣା ଦାସଙ୍କ ଉପରେ ଦୈବ ସାଜିଛି ଦାଉ। ଜନ୍ମରୁ ସୁରଭି ସମ୍ପୂର୍ଣ୍ଣ ସୁସ୍ଥ ଥିଲେ, ସବୁ କିଛି ଦେଖିପାରୁଥିଲେ ଏବଂ ଭଲ ପାଠ ପଢ଼ୁଥିଲେ। ଝିଅର ପାଠପଢ଼ା ଦେଖି ବାପା ମାଆଙ୍କ ଆଶା ଥିଲା ଦିନେ ଝିଅ ସେମାନଙ୍କ ସାହାରା ହେବ। ହେଲେ ଝିଅ 5ମ ଶ୍ରେଣୀରେ ପଢ଼ିବା ବେଳେ ଆସିଲା ବଡ଼ ପରିବର୍ତ୍ତନ। ପ୍ରଥମେ ଗୋଟିଏ ଆଖି ଲାଲ ହେବା ସହିତ ଦେଖାଗଲା ନାହିଁ, ପରେ 7ମ ଶ୍ରେଣୀ ପଢ଼ିବା ବେଳକୁ ଆର ଆଖିରେ ମଧ୍ୟ ଦୃଷ୍ଟିଶକ୍ତି କମିବାରେ ଲାଗିଲା। ପରିବାର ଲୋକେ ଧାର କରଜ କରି ସୁରଭିଙ୍କୁ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ଚିକିତ୍ସାଳୟରେ ଚିକିତ୍ସା କରାଇଲେ, ହେଲେ ସେଥିରୁ କୌଣସି ସୁଫଳ ମିଳିଲା ନାହିଁ। ଦୁଃଖେ କଷ୍ଟେ ସୁରଭି ପାଠ ପଢ଼ି 10ମ ପାସ୍ କରି ଯୁକ୍ତ 2ରେ ନାମ ଲେଖାଇଲେ। ହେଲେ 2ଟିଯାକ ଆଖିକୁ ସମ୍ପୂର୍ଣ୍ଣ ଭାବେ ନ ଦେଖାଯିବା କାରଣରୁ ସୁରଭି ଯୁକ୍ତ 2 ପାଠପଢ଼ା ଅଧାରୁ ଛାଡ଼ି ଘରେ ରହୁଥିବା ବେଳେ ଏବେ ତାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପାଠ ପଢ଼ି ଆଶା କରିଥିଲି କିଛି ଭଲ ମଣିଷ ହେବା ପାଇଁ, ଆଖିକି ନ ଦିଶିବାରୁ ଆଉ ଏବେ କିଛି କରିପାରୁନି, କାମ କିଛି କରୁନି। ସାରଙ୍କୁ ନେହୁରା ହେଇ କହୁଛି, ମୋତେ ଟିକେ ଚିକିତ୍ସା କରିବାରେ ସହାୟତା କରନ୍ତୁ, ମୁଁ ମୋର ପୁରୁଣା ସମୟକୁ ଫେରିପାରିବି। ମେଡ଼ିକାଲରେ 10-12 ଲକ୍ଷ ଟଙ୍କା ଖର୍ଚ୍ଚ କରୁନ ଆମ ପାଖରେ ବର୍ତ୍ତମାନ ଆଉ କିଛି ନାହିଁ। ମୋ ସ୍ୱାମୀ ଏବେ ସୁଗର ପେସେଣ୍ଟ ହେଉଛି। ସରକାର କେତେ ଲୋକ କେତେ ସାହାଯ୍ୟ କରୁଛନ୍ତି, ଝିଅଟାକୁ କିଛି ସାହାଯ୍ୟ କରନ୍ତୁ। ଯାହା କିଛି ସଞ୍ଚିତ ଟଙ୍କା ଥିଲା ସବୁ କିଛି ସୁରଭିଙ୍କ ଚିକିତ୍ସାରେ ସରିଯାଇଥିବା ବେଳେ ଏବେ ବାପା ଦିନମଜୁରିଆ ଭାବେ କାର୍ଯ୍ୟ କରି ଯାହା ଦିଅନ୍ତି ସେଥିରେ ଚଳାଇବା କଷ୍ଟକର। ଏଭଳି ସ୍ଥିତିରେ କିଭଳି ଝିଅର ଚିକିତ୍ସା କରାଇବେ ତାହାକୁ ନେଇ ଚିନ୍ତାରେ ପରିବାର। ସୁରଭିଙ୍କୁ ସରକାରୀ ସହାୟତା କିମ୍ବା ଆର୍ଥିକ ସହଯୋଗ କରିବାକୁ ନିବେଦନ କରିଛନ୍ତି ପଡ଼ୋଶୀ। ଅନ୍ୟପଟେ ସରକାରଙ୍କ ପକ୍ଷରୁ ଯଥାସମ୍ଭବ ସହଯୋଗ ଯୋଗାଇ ଦିଆଯିବା ପ୍ରତିଶ୍ରୁତି ଦେଇଛନ୍ତି କବିସୂର୍ଯ୍ୟନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ। ମୁଁ ସେ ପରିବାରକୁ ବହୁତ ଆଗରୁ ଜାଣିଛି, ତାଙ୍କ ବାପା ମାଆ ସହିତ ବହୁତ ସଂଶ୍ଲିଷ୍ଟ। ପିଲାଟି ସ୍କୁଲ ଯାଉଥିଲା ମୁଁ ମାନେ ନିଜେ ମଧ୍ୟ ଦେଖିଛି, ଆଉ ବହୁତ ଗୁଡ଼ିଏ ପଇସା ତାଙ୍କେ ଖର୍ଚ୍ଚ କରିଛନ୍ତି ପିଲାଟା ପାଇଁ, ବହୁତ ଡାକ୍ତର ଦେଖାଇଛନ୍ତି, କିନ୍ତୁ କୌଣସି ସୁଫଳ ମିଳିପାରିନାହିଁ। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଯଦି ସେ କିଛି ସହାୟତାର ରାଶି ବଢ଼ାନ୍ତି ବା କିଛି ସାହାଯ୍ୟ କରନ୍ତି, ବ୍ଲାଇଣ୍ଡ ବିଭିନ୍ନ ପ୍ରକାର ସଂସ୍ଥା ଅଛି ସେ ଭିତରେ ଯଦି କିଛି ନିୟୋଜିତ କରିକିରି ପିଲାର ଭବିଷ୍ୟତ ପାଇଁ କିଛି ଯଦି ଦେଖନ୍ତି ତାହେଲେ ତାଙ୍କ ପରିବାର ପାଇଁ ବହୁତ ଭଲ ହେବ, ଆଉ ପିଲାଟି ମଧ୍ୟ ଉପକୃତ ହୋଇପାରିବ। ନବୀନ ସରକାର କେତେ ଲୋକ କେତେ ସହାୟତା କରିଥାଉଛନ୍ତି, ଏହି ଝିଅଟାକୁ ଯଦି ସହାୟତା କରିବେ ତା'ର ପରିବାରଟା ଖୁସିରେ ଚଳିବ, ଆମର ଏତିକି ଅନୁରୋଧ। ଆମ ପାଖରେ ଆମେ ଯେଉଁ ସୁବିଧା ସୁଯୋଗ ଦେବା କଥା ରାଜ୍ୟ ସରକାରଙ୍କ ତରଫରୁ କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ ଯାହା ବି ସ୍କିମ୍ର ସେସବୁ ଆମେ କେମିତି ସଫଳ ଭାବରେ ପହଞ୍ଚାଇ ପାରିବୁ ସେଟା ଦେଖିବୁ। ଆଉ ଯେହେତୁ 7ମ ଶ୍ରେଣୀ ପର୍ଯ୍ୟନ୍ତ ତାଙ୍କ ଆଖି ଠିକ୍ ଥିଲା, ବର୍ତ୍ତମାନ ଏଇ କ୍ରମାନ୍ୱୟରେ ସେ +2 ମଧ୍ୟ କମ୍ପ୍ଲିଟ୍ କରିସାରିଛନ୍ତି, ତାଙ୍କ ପାଇଁ ସରକାରୀ ଚାକିରିରେ କ'ଣ ସୁବିଧା ସୁଯୋଗ ହୋଇପାରିବ ଏବଂ କ'ଣ କ'ଣ ସୁବିଧା ସୁଯୋଗ ଆମେ ଦେଇପାରିବୁ, ତା ସହିତ ମାନବୀୟ ସହାୟତା ମଧ୍ୟ ଯୋଗାଇ ଦେଇପାରିବୁ, ସେସବୁ ପାଇଁ ବୋଲି ନିଶ୍ଚିତ ଭାବେ ପଦକ୍ଷେପ ନେବୁ। ତେବେ ସରକାରୀ ସହାୟତାକୁ ଅନାଇ ବସିଥିବା ସୁରଭି ରାଣୀଙ୍କ ପାଖରେ କେବେ ପ୍ରଶାସନ ପହଞ୍ଚିବାରେ ସକ୍ଷମ ହେଉଛି ତାହା ଦେଖିବାକୁ ବାକି ରହିଲା। ସେମାନଙ୍କୁ ନେହୁରା ହେଇ କହୁଛି, ମୋତେ ଟିକେ ଚିକିତ୍ସା କରିବାରେ ସହାୟତା କରନ୍ତୁ, ମୁଁ ମୋର ପୁରୁଣା ସମୟକୁ ଫେରିପାରିବି। କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।